ପାଞ୍ଚଟା ଝିଅ ଜନ୍ମ ହେଲା ପରେ ପୁଅଟେ ଜନ୍ମ ହେଇଥିଲୁ ତୁ କୋଳାଙ୍କର ପଦାର୍ଥ ମରିଯାଉଛୁ। ଆରେ ଭାଇ ଏଠି ଚାକିରି ନାହିଁ, ବାରମ୍ବାର ଆସୁଛ କଣ ଭଲ ଲାଗୁଛି? ବୋଉ ପ୍ରଥମ ମାସର ପ୍ରଥମ ଦରମା ଲୋ, ତୋ ପୁଅର ଚାକିରି ହେଇଗଲା, ଚିକେନ ହେଇଛି ରେ। ପୁଅ ରୋଜଗାର କଲା ଯୋଉଦିନ ଚିକେନ ହେଇଛି ରେ। ଆଉ ଡେରି କାହିଁକି? ଠିକଣା ହେଲୋ ବାପା, ତୁ ଜଲ୍ଦି ଆ ବାପା। ସାର୍ ବାପା ଆଉ କିଛି ଟେନସନ୍ ନାହିଁ, ଆଉ କାଉଣ୍ଟ ଚକେଇ ମୁଁ ଉପରେ ଆସିଗଲି ସାର୍। ସାର୍ ଏଇ ପଇସା ନିଅନ୍ତୁ, ଆଉ ସେ ପଇସାର ଆବଶ୍ୟକତା ନାହିଁ। ଜଗତ ନିଅନ୍ତା ହରି ତମେ ମତେ ଛାଡ଼ିକି ଜାଣିଲ ଚାନ୍ଦ।